କେନ୍ଦୁପତ୍ର ବୋଝେଇ ଟ୍ରକ୍ ଓଭରବ୍ରିଜ୍ ଲାଗି ରାସ୍ତା ଅବରୋଧ। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲା କେନ୍ଦୁପତ୍ର ବୋଝେଇ ଟ୍ରକ୍। ମାଲକାନଗିରି ଠାରୁ ବାହାରି କଲିକତା ଅଭିମୁଖେ ଏକ କେନ୍ଦୁପତ୍ର ବୋଝେଇ ଟ୍ରକ୍ କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ରେଳ ଓଭରବ୍ରିଜ୍ରେ କେନ୍ଦୁପତ୍ର ବସ୍ତା ଲାଗିଯାଇ ରୋଡ୍ ଉପରେ ପ୍ରାୟ ପତ୍ର ବସ୍ତା ଗୁଡ଼ିକ ଖସି ପଡ଼ିଥିଲା। ପତ୍ର ବସ୍ତାଟି ରୋଡ୍ ଉପରେ ପଡ଼ି ରହିଥିବାରୁ ରାସ୍ତା ଅବରୋଧ ହୋଇଥିଲା। ରାସ୍ତାର ଉଭୟ ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଶ୍ରମିକମାନେ ଆସି ପତ୍ର ବସ୍ତା ବାହାର କରିବା ପରେ ଯାନବାହନ ଚଳାଚଳ ହୋଇଥିଲା। କୋରାପୁଟରୁ ବ୍ୟୁରୋ ଚିଫ୍ ଅନୁରୋଧ ସେଟ୍ଟିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।